ମୁଁ ତୋ ଆଗରେ ଯୋଉ ବାକ୍ୟାଳାପ କରୁଛି ତୁ ଏ ସମୟରେ ଚୁଚୁ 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 କରୁଛୁ। ଆରେ ମୁଁ ଜିତିଛି କି ପାଣ୍ଡବ ମାନେ ଜିତିଛନ୍ତି ଗୋଟେ ପଦ କଥା ମତେ ତୁ କୁହ। କ ଚ ଟ ତାପରେ ଆସିଲ ଟ ପୁରା ଟାଣ ଠଣ ଠଣ ଠୋଠା ଠା ଠଣ ଠୋଠା ଠା ଠୋଣା ଟାଣ ଠଣ ଠଣ ଠୋଠା ଠା ଠୋଣା ଠୋଠା ଠା ଠୋଣା ଟାଣ ଠଣ ଠଣ ଠୋଠା ଠଣ ଠୋଠା ଠା ଠୋଣା ଟାଣ ଠଣ ଠୋଠା ଠା ଠୋଣା ରେ ଠୋଠା ଠା ଠୋଣା ଟାଣ ଠଣ ଠଣ ଟାଣି ଓଢଣା କୁଣ୍ଡାଖି କଟ କାଠା କୁଣ୍ଡାଖି ରେ କୁଣ୍ଡାଖି କଟ କାଠା আরে টানো ঠনো ঠনো ঠোকাটা ঠোনা টানো টনো টনো টানি ওড়োনাটা টানিকি তু তো বসিছু মতে উত্তর দিয়ে মোর জয় না পাণ্ডবঙ্কর জয় শুনিলানি আজ্ঞା শুনিলানি ସିଏ ନାଇଁ ଇଏ କେତେ ପ୍ରକାର ଚାତୁକ୍ତି କରି କହୁଛି ହେଲେ ସେ ଶୁଣୁନି ସେ ରାଗରେ ପୁରା ଅଛି। ক চ ট তারপর আসো ক বলা তো দার্দেশ তো নাদি নদীতে ধনা নদীরে হলা গলা কৃষ্ণ নাম নদীরে হলা নদীরে হলা গদা তোরে মুত জীব জীবন পণ্ডিতে পঞ্চবর্গার চল পণ্ডিতে পঞ্চবর্গার চল পণ্ডিতে পঞ্চবর্গা আরে চণ্ডী পুজি নট বর রতন ଯେତେବେଳେ ଏ କଥା ଗୋଟିଏ ଚାଟୁକ୍ତି କରିକି ଦୁର୍ଯ୍ୟୋଧନ ତାର ସ୍ତ୍ରୀ ଆଗରେ କହିଛି ଆଜ୍ଞା ଆଜିର ନାରୀ ଆଉ ସେ ଯୁଗର ନାରୀ ଆଜିର ନାରୀ ଯଦି ହବ ଆଜ୍ଞା ଯଦି ବାହାରେ ଗଣ୍ଡଗୋଳ ହଉଛି ସେ ଠେଙ୍ଗା ଖଣ୍ଡେ ବଢେଇ ଦବ ମୋ ସ୍ୱାମୀ ହାତରେ କିଛି ନାହିଁ ଠେଙ୍ଗାଟେ ନେଇକି ଯା କିଏ କାଟିଟେ ଦେଇ ଦଉଛି କିଏ ଖଣ୍ଡାଟେ ଦେଇ ଦଉଛି ତା ସ୍ତ୍ରୀଟା ଗୋଟେ ଥାଳି ଦେଇ ଦେଇଥିଲା ତ ଭିକ ମାଗିବ ବୋଲି ଖାଉ ଭଲ କଥା ମାନିବାକୁ ପଡିବ ରେ ତୁମର ଜାଣିଲୁ କି ବୋଲେ ତା ଗୋଟେ ଥାଳି ଦେଇଥିଲା କାହାର ମୋବାଇଲ କାହାର ଘଣ୍ଟା ଖସି ପଡିବ କାହାର କଣ ସୁନା ରୂପା ଖସି ପଡିବ ଆଉ ନାଇଁ ଆଚ୍ଛା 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 କୁହ କଥା କୋଉଠି ଅଛି ଏତିକି ବେଳରେ କଥା ମହାଭାରତରେ କଣ କରିଛି ଯେତେ ପ୍ରକାର କହିଲା ଯେ କି ଦୁର୍ଯ୍ୟୋଧନ ତାର ଉତ୍ତର କିଛି ନ ଦେଇ ରାଗରେ ଆଜ୍ଞା ଜର୍ଜରିତ ହେଇଗଲା ଭାନୁମତି ହେଲା ମୁଁ ତୁମକୁ ଆଉ ଜୟ ବିଜୟ କଥା କହିବି ମାନେ କହିଲା ନିର୍ଲଜ କାପୁରୁଷ ମୋ ଆଗରୁ ତୁମେ ଚାଲିଯା ତମର ଏ ପୋଡା ମୁହଁ ଦେଖିବା ପାଇଁ ମୁଁ ଚାହୁଁ ନାହିଁ କହିଲା ତୁମର ଏ ପୋଡା ମୁହଁ ଦେଖିବା ପାଇଁ ମୁଁ ଚାହୁଁଛି ତୁମ ଭଳିଆ ସ୍ୱାମୀ ମୋର ଦରକାର ନାହିଁ ଘୁଞ୍ଚିଗଲା ଟିକେ ମହାମାନି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପଚାରିଲା କଣ ମୋ ସ୍ତ୍ରୀ ମୋ ସାଙ୍ଗିନୀ ଏ ବିପଦ ସମୟରେ ମତେ ଆଶ୍ୱାସନା ବାଣୀ ନ ଦେଇକି ମତେ ଧିକ୍କାର କରୁଛି କାହିଁକି ଆଚ୍ଛା ନାଇଁ ରେ ସେ ଚଇତା ଘଇତା କଥା କହିନଥିଲା ତା ସୂକ୍ଷ୍ମ ବୁଦ୍ଧି ସିଏ ପ୍ରୟୋଗ କଲା କହିଲା ମତେ ପଚାରୁଛ ଅଛି ମୋର ଜୟ ନା ପାଣ୍ଡବଙ୍କର ଜୟ ତମ ମୁହଁକୁ ଲଜ୍ଜା ନାହିଁ ତୁମ ଭାଇ ଦୁଶାସନର ସ୍ତ୍ରୀ କି ଦେଖ ତା ହାତରେ କାଚ ଅଛି ତା ମୁଣ୍ଡରେ ସିନ୍ଦୁର ଅଛି ତୁମେ ଯାହାକୁ ଆଦରଣୀୟ କରିଥିଲ ତୁମର ଦେଖି ସଖା ତୁମର ବନ୍ଧୁ ତୁମର ମିତ୍ର ଯେଉଁ କର୍ଣ୍ଣ ତା ସ୍ତ୍ରୀ ଆଜି କାନ୍ଦୁଛି ମୁଣ୍ଡରେ ସିନ୍ଦୁର ଟୋପେ ନାହିଁ ଯା ଦେଖ କର୍ଣ୍ଣ ସ୍ତ୍ରୀ ଦୁଶାସନ ସ୍ତ୍ରୀ ଦୁର୍ଜୟ ସ୍ତ୍ରୀ ସମସ୍ତେ ଆଜି ମୋର ଯେ କି ଯେତେ ଯା ସମସ୍ତେ ହଉଛନ୍ତି ବିଧବା କାହାରି ମୁଣ୍ଡରେ ସିନ୍ଦୁର ଟୋପେ ନାହିଁ ମୋ ମୁଣ୍ଡରେ ସିନ୍ଦୁର ମୋ ହାତରେ ଶଙ୍ଖା ପାଇ ଲାଭ କଣ ତମେ ଯଦି ହସ୍ତିନା ବାରୁଣା ଜୟନ୍ତା ଇନ୍ଦ୍ରପ୍ରସ୍ଥ
ଯମପ୍ରସ୍ଥ 5 ଖଣ୍ଡ ପୋଡାରୁ ଗୋଟିଏ ପୋଡା ଦେଇଥାନ୍ତ ତାହେଲେ ଆଜି ଦୁଃଶାସନ ମରି ନଥାନ୍ତା, ଆଜି ଯେ କି କର୍ଣ୍ଣ ମରି ନଥାନ୍ତେ, ଆଜି ପିତାମହ ଭୀଷ୍ମ ସରସ୍ୱତୀଆ କରିନଥାନ୍ତେ, ମହାଗୁରୁ ଦ୍ରୋଣ ଯେ କି ଆଜି ମରି ନଥାନ୍ତେ, କାହାରି ଯେ କି ମୋଲା ସବୁ ଆଜି ରୁଷି ନଥାନ୍ତା। ଗୋଟିଏ ଗାଁ ଦେଇଥିଲେ କାହିଁକି ମହାଭାରତ ଯୁଦ୍ଧ ହୋଇଥାନ୍ତା। ହେ ସ୍ୱାମୀ, ତୁମେ ପ୍ରକୃତ ଯେ କି ମୋ ସ୍ୱାମୀ ନୁହଁ, ତୁମେ ଜଣେ ଯେ କି କାପୁରୁଷ, ତୁମେ ଜଣେ ଭୀରୁ, ତୁମେ ଜଣେ ଅନ୍ୟାୟୀ। ଧିକ୍କାର କଲା କହିଲା ଯା, ମୋ ନିକଟରୁ ତୁମ ଭଳି ସ୍ୱାମୀ ମୋର ଦରକାର ନାହିଁ, ଚାଲିଯା ଚାଲିଯା। ୟା ହୋଇଛି ଟାଣୁ ହୋଇ ମହାମାନି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କଣ ମତେ କହିଲା, ମୋ ସ୍ତ୍ରୀ ମତେ ଧିକ୍କାର କରୁଛି। ହଁ, ପର ଝିଅ ତ ଧିକ୍କାର କାହିଁକି ନ କରିବ, ପର ଝିଅ ତ କାହିଁକି ମତେ ଧିକ୍କାର ନ କରିବ, ତା ପାଖରେ ମୋର କି ଅଧିକାର ଅଛି। ବୋଲା ମା ସିନା ଜାଣେ ଅନ୍ତର ବେଦନା, ସ୍ତ୍ରୀଟା ଜାଣିବ କାହୁଁ ହୋ ମା ସିନା ଜାଣେ ଅନ୍ତର ବେଦନା, ସ୍ତ୍ରୀଟା ଜାଣିବ କାହିଁ ହୋ କେବଳ ଦୈହିକ ମିଳନ ପାଇଁ ସେ ଉଠାଏ ହାଇ ପାଇ ହୋ ହାଇ ପାଏ ଆରେ ମା ସିନା ଜାଣେ ଅନ୍ତର ବେଦନା, ସ୍ତ୍ରୀଟା ଜାଣିବ କାହିଁ, କେବଳ ଦୈହିକ ମିଳନ ପାଇଁ ସେ ହେଉଥାଏ ହାଇ ପାଇ। ପୁଅ ଡକ୍ଟର ମାୟାଧର ମାନ ସିଂ ନନ୍ଦଳା ପାରିକୁଦ। ତେଣୁ ଦୁର୍ଯ୍ୟୋଧନ ବିଚାର କଲା, କହିଲା ଏଇଟା ହଉଛି ମୋ ସ୍ତ୍ରୀ ନା, କହିଲା କାହିଁକି। ଶଙ୍କରାଚାର୍ଯ୍ୟ କହିଛନ୍ତି ଗୋଟେ ପଦ, କହିଲା ଦିନିକା ମୋହିନୀ ରାତିକା ବାଘିନୀ, ଇଏ ପଲକେ ପଲକେ ଲାହୁ ଶୋଷେ, ପଲକେ ପଲକେ ଲାହୁ ଶୋଷେ, ପଲକେ ପଲକେ ଲାହୁ ଶୋଷେ, ପଲକେ ପଲକେ ଲାହୁ ଶୋଷେ, ଦୁନିଆ ଖାବା ବାଉରା ହୋगे, दुनिया खाबो होगे, दुनिया खाबो बाउरा होगा, दुनिया खाबो बाउरा, घरे घरे बाघिनी होते, घर घर बाघिनी होते, चाचा घरे घरे बाघिनी होते, घर घर बाघिनी होते, दुनिया सारा बाउरा होगा, घरे घरे बाघिनी पोसे। तेणु दिनिका मोहिनी रातिका बाघुनी, दुर्योधन कହୁଛି ତୁ ଦିନରେ ମୋହିନୀ ରୂପ ଧରୁଛୁ, ସୁନ୍ଦର ଅଳତା ଟିକିଲି ମାରୁଛୁ, ତୁ ସେଇ ସ୍ତ୍ରୀ ମୋର। ତେଣୁ ଦିନିକା ମୋହିନୀ ରାତିକା ବାଘିନୀ, ତୁ ରାତିରେ ଗୋଟେ ବାଘ ହୋଇକି ମତେ ଦେଖି ଶୋଷଣ କରି ଖାଉଛୁ, ତୁ ସେଇ ସ୍ତ୍ରୀ ମୋର। ତୁ କଣ ମୋ ଅନ୍ତର ବେଦନା ବୁଝିପାରିବୁ। ମୋ ମା ଅଛି, ମୋ ମା ପାହାକୁ ଯିବି। ବାବୁ ମା ମା ଡାକି ମାନ ଗୋବିନ୍ଦ ତ ଧୀରେ ତ ଗମନ କଲା, ଏଣେ ଗାନ୍ଧାରୀ ନିକଟେ ପ୍ରବେଶ ହୋଇଲ, କେତେ କଥା ଯେ କହିଲା। ମା ମା ଗୋଟିଏ ପଦ ପଚାରୁଛି ତତେ ମା, ତୁ ତାର ଉତ୍ତର ଦିଏ ମା। କୁରାଳ ଚକ୍ର ପରାଏ ବୁଲୁଛି, ଦୁର୍ଦାନ୍ତ ପାଣ୍ଡବ ଦ୍ରୁପଦର ଖୋଜି ଖୋଜି ଚାଲୁଛି, କୁରାଳ ଚକ୍ର ପରାଏ ବୁଲୁଛି ଯେ କି ସୁଦର୍ଶନ ଚକ୍ର, ତାରି ଭିତରେ ମା ମୁଁ ଖସି ଚାଲିଛି। ଗୋଟିଏ ପଦ ମୋର ଜୟ ନା ପାଣ୍ଡବ ମାନଙ୍କର ଜୟ, ମତେ ଗୋଟେ ପଦ କୁହ ମା। କହିଲା କହିଲା କାଳିନ୍ଦୀ ଚରଣ ପାଣି, ଗାନ୍ଧାରୀ ଆଶୀର୍ବାଦ। बोला कुरुपति घन आशीष मोहर जननीर परा भय हेउले पुण्य जगत धर्म रहे दया
ବାହାରି ଆସିବା ପରେ କାଳିନ୍ଦୀ ଚରଣ ପାଣି କହିଲେ କହିଲେ ପୁଅ ଦୁର୍ଯ୍ୟୋଧନ ରେ ମୁଁ ହଉଛି ମା, ମୁଁ ଦୁନିଆରେ ମା। ମାର ଏମିତି ଗୋଟେ ଶବ୍ଦ, ସେ ଶବ୍ଦକୁ ତୁଳନା କରିବା ପାଇଁ କାହାର ଯେ କି ପାଟିରେ ବଳ ନାହିଁ, କି ଜିଭରେ ବଳ ନାହିଁ, କି ଦେହରେ ବଳ ନାହିଁ। ଅଛି ବୋଲା ମାର ସ୍ନେହ ମାର ଆଦର, ବୋଲା ମାର ଆଦର, ମାର କୋମଳ କଥାଟେ ମଧୁର। ପଦେ ପଦେ କହିଦବା ମାର କଅଁଳିଆ କଥାରେ ଯେତିକି ମଧୁର ଥାଏ, ତା କଥାରେ ଆଉ କୋଉଠି ରସଗୋଲାରେ ମଧୁର ଅଛି? ରସଗୋଲା ଖାଇଲେ ଡାଇବେଟିସ୍ ହବ। ଡାଇବେଟିସ୍। ଆଉ ଗୋଟେ ପଦ ପକଉ ପୁରା ବାଧକ ପଡିଲେ ସେଜ ପାଛରେ ବସିରେ, ସେଜ ପାଛରେ ବସେ ଦେବ ତାଙ୍କୁ ହେଉଥିବା ମନାସେ। ଇଏ କହୁଛି ମହାପାତ୍ର ଚିପିକି ଦାନ୍ତ ଗାଉଛି। କିଏ କହୁଛି ସିଏ? ଆରେ ନ ଦେଖିବା ଲୋକ ଯାହା ତଳକୁ ଯିଏ ନା, ତମେ ନେଇକି ଯିବ ଦେଖି ମହାପାତ୍ରକୁ, ତମେ ଜଇକି ନେଇକି ଯିବ, ତମେ କୁମୁରକୁ ନେଇକି ଯିବ, ତମେ ପାଲାରେ ଖଟେଇ ଦବ, ତମେ ଘନଶ୍ୟାମକୁ ନବ ପାଲାରେ ଖଟେଇ ଦବ? ନା ନା ନା, ନାଇଁ ରେ ନାଇଁ, ହବନି। ତେଣୁ ବାଧକ ପଡିଲେ ସେ ଦେବ ତାଙ୍କୁ ହେଉ ବାଧକ ଯେତେବେଳେ ପଡିବ, ପୁଅର ଜ୍ୱର ହବ, ପୁଅର ମୁଣ୍ଡ ବିନ୍ଧିବ, ପୁଅ